ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 20ଟି ଘରୋଇ ଉପଚାର ଏବଂ ତା'ର ଟିପ୍ସ ଗୁଡ଼ିକୁ। ଟିପ୍ସ ନମ୍ବର 1: ଗଳା ଶୁଖିଲା ଲାଗିଲେ ଗରମ ପାଣି ସହିତ ମଧୁ ପିଇଲେ ଗଳାକୁ ଆରାମ ମିଳେ। ଟିପ୍ସ ନମ୍ବର 2: ଲେମ୍ବୁ ପାଣି ପିଇଲେ ଶରୀର ଡିଟକ୍ସ ହୁଏ। ଟିପ୍ସ ନମ୍ବର 3: ମୁହଁରେ କଳା ଦାଗ ହେଲେ ଲେମ୍ବୁ ରସ ଓ ମଧୁ ମିଶାଇ ଲଗାଇଲେ ଚର୍ମ ସଫା ହୁଏ। ଟିପ୍ସ ନମ୍ବର 4: ହାତ ପାଦ ଜ୍ୱାଳା ହେଲେ ନଡ଼ିଆ ତେଲ ଲଗାଇଲେ ଶୀତଳତା ମିଳେ। ଟିପ୍ସ ନମ୍ବର 5: ମୁଣ୍ଡର ବାଳ ଶୁଖିଲା ହେଲେ ଦହି ଲଗାଇଲେ ନରମ ହୋଇଥାଏ। ଟିପ୍ସ ନମ୍ବର 6: ଦାନ୍ତ ହଳଦିଆ ହେଲେ ବେକିଂ ସୋଡ଼ା ସହିତ ବ୍ରସ୍ କଲେ ଦାନ୍ତ ସଫା ହୁଏ। ସପ୍ତାହକୁ ଏକରୁ ଦୁଇଥର ବ୍ରସ୍ କରନ୍ତୁ। ଟିପ୍ସ ନମ୍ବର 7: ଗରମରେ ଶରୀର ତାପ ବଢ଼ିଲେ ଲେମ୍ବୁ ପାଣି ପିଇଲେ ଶରୀର ଥଣ୍ଡା ରହେ। ଟିପ୍ସ ନମ୍ବର 8: ପେଟର କୀଟ ହେଲେ ପପିତା ମଞ୍ଜି ଗୁଣ୍ଡ ନେଲେ ଉପକାର ମିଳେ। ଟିପ୍ସ ନମ୍ବର 9: ଚର୍ମ ଶୁଖିଲା ହେଲେ ଆଲୋଭେରା ଲଗାଇଲେ ଚର୍ମ ନରମ ଓ ଉଜ୍ଜଳ ହୁଏ। ଟିପ୍ସ ନମ୍ବର 10: ଦୁର୍ବଳରୁ ମୁଣ୍ଡ ଘୁରିଲେ ଲୁଣ ଓ ଚିନି ମିଶା ପାଣି ପିଇଲେ ଶରୀରକୁ ଶକ୍ତି ମିଳେ। ଟିପ୍ସ ନମ୍ବର 11: ନାକ ଅଟକିଲେ ଗରମ ପାଣିର ଭାପ ନେଲେ ଶ୍ୱାସ ନେବା ସହଜ ହୁଏ। ଟିପ୍ସ ନମ୍ବର 12: ପେଟର ଅଜୀର୍ଣ୍ଣ ହେଲେ ଅଦା ଟୁକୁଡ଼ା ଖାଇଲେ ପାଚନ ଭଲ ହୁଏ। ଟିପ୍ସ ନମ୍ବର 13: ଶରୀରର ଦୁର୍ଗନ୍ଧ ହେଲେ ନିମ୍ବ ପାଣିରେ ସ୍ନାନ କଲେ ଆରାମ ମିଳେ। ଟିପ୍ସ ନମ୍ବର 14: ଆଖି ତଳେ କଳା ଘେରା ହେଲେ ଆଳୁ ରସ ଲଗାଇଲେ ଧୀରେ ଧୀରେ କମିପାରେ। ଟିପ୍ସ ନମ୍ବର 15: ଛୋଟ ଆଘାତ ହେଲେ ହଳଦୀ ଲଗାଇଲେ ଶୀଘ୍ର ଠିକ୍ ହୁଏ। ଟିପ୍ସ ନମ୍ବର 16: ଗଳାରେ କଫ ହେଲେ ତୁଳସୀ ଓ ଅଦା ରସ ପିଇଲେ ଆରାମ ମିଳେ। ଟିପ୍ସ ନମ୍ବର 17: ଶରୀରର ଦୁର୍ବଳତା ହେଲେ ଖଜୁରୀ ଦୁଧ ସହିତ ନେଲେ ଶକ୍ତି ବଢ଼େ। ଟିପ୍ସ ନମ୍ବର 18: ନଖ ଦୁର୍ବଳ ହେଲେ ସୋରିଷ ତେଲ 2ରୁ 3 ବୁନ୍ଦ ନେଇ ନଖରେ ଲଗାଇ ମସାଜ କଲେ ନଖ ମଜବୁତ ହୁଏ। ଟିପ୍ସ ନମ୍ବର 19: ପାଦ ଫାଟିଲେ ରାତିରେ ପାଦରେ ଘିଅ ଲଗାଇଲେ ପାଦ ନରମ ହୁଏ। ଟିପ୍ସ ନମ୍ବର 20: ଦିନକୁ ସକାଳେ ମଧୁ ଓ ଗରମ ପାଣି ପିଇଲେ ଶରୀର ସୁସ୍ଥ ରହିଥାଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।